ଖୋଲି ପ୍ରବାସୀ ଗାଁକୁ ନଥିଲା ରାସ୍ତା ପ୍ରବାସୀଙ୍କ ସହାୟତାରେ ଏକ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରାଯାଇଛି ଯାହାକୁ ନେଇ ପ୍ରଶଂସା ସାଉଣ୍ଟିଛନ୍ତି ସୁରଟ ଫେରନ୍ତା ଗ୍ରାମବାସୀଙ୍କ ସହ ଅନେକ ବୁଦ୍ଧିଜୀବୀ ଏପରିକି ଜିଲ୍ଲାପାଳ ମଧ୍ୟ ପ୍ରବାସୀଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଗଞ୍ଜାମ କବିସୂର୍ଯ୍ୟ ନଗର ଧନେଇ ନଦୀ ଉପରେ ସେତୁଟିଏ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ 2004 ମସିହାଠାରୁ ପ୍ରଶାସନଠୁ ଆରମ୍ଭ କରି ବିଧାୟିକା ସାଂସଦଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ ସେଠାରେ ଏଠାକାର ସୁରତ ଫେରନ୍ତା ଯୁବକମାନେ କାହାର ହାତକୁ ଅପେକ୍ଷା ନକରି ଆଜି ସେତୁ ନିର୍ମାଣରେ ସକ୍ଷମ ହୋଇପାରିଛନ୍ତି ନିଜ ଗାଁର ଗର୍ବ ଗୌରବକୁ ପରିଚିତ କରାଇପାରିଛନ୍ତି ଏମିତିକି ଏହି ଅସ୍ଥାୟୀ ସେତୁ ନିର୍ମାଣ ହେବା ଦ୍ୱାରା ଗାଁର ଶତାଧିକ ଯୁବକ ଏବେ ସୁରଟର ଅତୀତ କଥାକୁ ପଛରେ ପକାଇ ଏବେ ଚାଷବାସ କରିବା ପାଇଁ ରଖିଛନ୍ତି ଆଶା ଓ ଭରସା ସମସ୍ତେ ଅଛନ୍ତି ଏମଏଲଏ ଏମପି ସରପଞ୍ଚ ସମସ୍ତେ ଅଛନ୍ତି କିନ୍ତୁ ଆ ପାଇଁ ପଦକ୍ଷେପ ନେଉନଥିଲା ପ୍ରବାସୀମାନେ ଆସିକି ବାଉଁଶରେ ଯେତେବେଳେ ତିଆରି କଲା ସେଥିପାଇଁ ଧନ୍ୟବାଦ ଦେବି ତା ସାଙ୍ଗରେ ସରକାରର ମଧ୍ୟ ବହୁତ ଭିତରେ ଟିକେ ତୃପ୍ତି ରହୁଛି ସରକାରଙ୍କୁ ଚେତାଇବା ପାଇଁ ବୋଲି ସେ ବାଉଁଶ ପୋଲ କରାଯାଇଛି ତାଙ୍କୁ ସାଧୁବାଦ ଦେଉଛି ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଆପଣ ସବୁବେଳେ କାନ ବନ୍ଦ କରି ରଖ ଆଖି ବନ୍ଦ କରି ଦେଖନ୍ତୁ ନାହିଁ ଆପଣ ମନ ଇଚ୍ଛା କାରବାର କରି ପଇସା ଯେଉଁଠି ଆପଣ ଲାଭ ହେଉଛୁ ସେଇଠି ଯେଉଁ କାମ କରୁଛନ୍ତି ତା ଛାଡ଼ି ଆପଣ ଯେମିତି ସରକାରଙ୍କର ଜନସାଧାରଣ ଯେମିତି ଉପକାର ହେବ ସେ ବିଷୟରେ ଚିନ୍ତା କରିବା ପାଇଁ ମୁଁ ନିବେଦନ କରିବି ତ ଧନ୍ୟବାଦ ଦେବି ପ୍ରବାସୀ ଓଡ଼ିଆ ପ୍ରୟୋଗୀ ପାମ୍ପ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏ ବହୁତ ଭଲ କଥା ମାନେ ତାଙ୍କର ପାମ୍ପକୁ ବି ଲୋକାଲ ଲୋକ ବି ବହୁତ ଆପ୍ରିସିଏଟ୍ କଲେ ଇଏ ବଢ଼ିଆ ତାର ପର୍ମନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଆମେ ଆର୍ଡି ନହେଲେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଦ୍ୱାରା ତାର ଇଷ୍ଟିମେଟ୍ କରିକି ଗଭର୍ଣ୍ଣମେଣ୍ଟ ପାଖରେ ତାର ପ୍ରପୋଜାଲ୍ ପଠାଇବୁ ଆମେ କବିସୂର୍ଯ୍ୟ ନଗର ବ୍ଲକର ବରସିଂହୀ ଗ୍ରାମର ଶତାଧିକ ପ୍ରାୟ 90% ଲୋକ ଅନ୍ୟ ରାଜ୍ୟ ସୁରଟ ଉପରେ ନିର୍ଭର କରି ଚଳୁଥିଲେ କିନ୍ତୁ ସେଠି କଳ ବନ୍ଦ ହେବା ପରେ ଏବେ ସବୁ ରାଜ୍ୟ ମୁହାଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର୍ ଭୋକାଲ ଆହ୍ୱାନକୁ ଗ୍ରହଣ କରି ପ୍ରବାସୀ ଏବେ ନିଜ ରାଜ୍ୟରେ କୌଶଳୀ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି ଯାହାର ପ୍ରଥମ ନମୁନା ଏହି ବାଉଁଶ ପୋଲ ଦେଖିବାକୁ ମିଳିଛି ଆମେ ଗାଁକୁ ଆସିବା ଯେ ଦେଖିଲୁ ଆମର ସେପଟେ କ୍ଷେତିବାଡ଼ି ବହୁତ ଜମି ଅଛି ସେପଟେ ଆମେ କିଛି କ୍ଷେତିବାଡ଼ି ଚାଷ କିଛି କରିପାରୁନୁ ପାଣି ଯୋଗୁଁ କିଛି କରିପାରୁନୁ ପାଣି ଯୋଗୁଁ ସେପଟେ ଯିବା ଆସିବା ହେଇପାରୁନୁ ସେଥିପାଇଁ ଆମେ ଏନେ କିଛି ଲୋକ ବସିକିରି କହିଲୁ ଯେ ଆମେ ଏପଟେ ଯିବା ପାଇଁ ବୋଲିକି ଆମତେ କିଛି ସୁବିଧା ମିଳୁନି ଆମେ ନିଜ ତ କିଛି ସୁବିଧା କରିବାକୁ ପଡ଼ିବ ସେଥିପାଇଁ ଆମେ ଗୋଟେ ବାଉଁଶରେ ପୋଲ ତିଆରି କଲୁ ସେପଟେ ଏବେ ଯାଇକିରି ଚାଷବାସ ଆମେ ଭଲରେ କରିପାରୁଛୁ ଆମର ସେପଟେ 60-70 କଣ ହେଲେ ଜମି ଅଛି ହେଲେ ଆମେ ସେ ସକାଶେ ପେଟ ପୋଷିବାକୁ ପଡ଼ିବ ନା ସେଥିପାଇଁ ଆମେ ସବୁ ଗାଁ ମା ମାଉସୀ ଭାଇ ବନ୍ଧୁ ସବୁ ମିଶିକିରି ଗୋଟେ ବାଉଁଶ ପୋଲ ବନେଇଲୁ ସେଥିପାଇଁ ମୁଁ କହୁଛି ପ୍ରଶାସନକୁ ନିବେଦନ ଅନୁରୋଧ କରି କହୁଛି ଯେ ଆମର କିଛି ଗୁହାରୀ ତାଙ୍କେ ଶୁଣନ୍ତୁ ଆମର ଯେଉଁ ପ୍ରୋବ୍ଲେମ ଚାଷ ଖାଇ ଆମେ ପେଟ ପୋଷି ଚଳିବୁ ସେଥିପାଇଁ ଗୋଟେ ସ୍ଥାୟୀ ପୋଲ ଗୋଟେ ଆମ ପାଇଁ ସେମାନେ ପୋଲ ନିର୍ମାଣ କରିବାଟା ଯୁବକଙ୍କ ଏହି କାର୍ଯ୍ୟକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସୁରତ ଫେରନ୍ତାମାନଙ୍କର ଉଦ୍ୟମରେ ବର୍ଷ ବର୍ଷ ଧରି ରହିଥିବା ସମସ୍ୟା ଏକ ପ୍ରକାର ସମାଧାନ ହୋଇପାରିଛି ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ କେବେ ଏହି ସେତୁର ନିର୍ମାଣ କାର୍ଯ୍ୟ ଆଗକୁ ବଢୁଛି ବ୍ରହ୍ମପୁର ପୀତାମ୍ବର ନାହକଙ୍କ ସହ କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ ଦର୍ଗ ଷ୍ଟଡି।